ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ସୃଷ୍ଟି ହୋଇଛି ଭିନ୍ନ ଏକ ପରିବେଶ। ଛୋଟ ବଡ଼ ଚଢ଼େଇ ପରସ୍ପର ସହିତ ପ୍ରତିଦ୍ୱନ୍ଦ୍ୱିତା କରି ଖାଦ୍ୟ ଖାଇବା ବେଳେ ଏଭଳି କାକଳି ପରିଚାଳକଙ୍କୁ ଉତ୍ସାହିତ କରାଇଛି। ବେଗୁନିଆ ଆରିକମା ଗାଁର ପ୍ରଫୁଲ୍ଲ ମହାପାତ୍ର ଏଭଳି ଶୁଭମ୍ ଗୁଣ୍ଡୁରୀ ଚଢ଼େଇ ଫାର୍ମ ଜରିଆରେ ଆରମ୍ଭ କରିଛନ୍ତି ନିଜର ବ୍ୟବସାୟିକ ଯାତ୍ରା। କେବେ ପକ୍ଷୀମାନଙ୍କୁ ଖାଦ୍ୟ ଦେଇ ସେମାନଙ୍କ ବଢ଼ିବାରେ ସହାୟତା କରୁଛନ୍ତି, ତ କେବେ ହ୍ୟାଚେରୀ ଭିତରୁ ଚିଆଁମାନଙ୍କୁ ପ୍ଲାଷ୍ଟିକ୍ ଟ୍ରେରେ ପୃଥକ୍ କରି ଭିନ୍ନ ଏକ ପ୍ରକୋଷ୍ଠରେ ଯତ୍ନର ସହ ରଖୁଛନ୍ତି। ଗୁଣ୍ଡୁରୀ ଚଢ଼େଇ ଚିଆଁମାନଙ୍କୁ ସହଜରେ ଥଣ୍ଡା ସଂକ୍ରମିତ କରେ, ତେଣୁ ଚଟାଣରେ ଖବରକାଗଜ ପାରି ସୁରକ୍ଷିତ ପକ୍ଷୀ ପାଳନର ଦାୟିତ୍ୱ ନିର୍ବାହ କରୁଛନ୍ତି ପ୍ରଫୁଲ୍ଲ। ଏବେ ପ୍ରଫୁଲ୍ଲଙ୍କର ଫାର୍ମରେ 1000-1500 ଚିଆଁ ଏବଂ 700-800 ଗୁଣ୍ଡୁରୀ ଚଢ଼େଇ ଥିବା ପ୍ରଫୁଲ୍ଲ କହିଛନ୍ତି। ଏଠାରୁ ଦିନକୁ 600 ଅଣ୍ଡା ଉତ୍ପାଦିତ ହେଉଥିବା ବେଳେ 12 ଅଣ୍ଡାକୁ 30 ଟଙ୍କା ଓ ଚଢ଼େଇ ପ୍ରତି 60 ଟଙ୍କାରେ ବିକ୍ରି କରି ସେ ବେଶ 2 ପଇସା ଆୟ କରୁଥିବା କୁହନ୍ତି। ୟୁଟ୍ୟୁବ୍ ମାଧ୍ୟମରେ ଦେଖିବାକୁ ପାଇଥିଲି, ୟୁଟ୍ୟୁବ୍ ମାଧ୍ୟମରେ ଦେଖିବା ପରେ ମୁଁ ନିଜେ ଆଗ୍ରହୀ ହେଲି ଚାଷ କରିବା ପାଇଁ। 1000-1500 ଭିତରେ ଚିଆଁ ଅଛନ୍ତି ଆଉ 700-800 ଭିତରେ ବଡ଼ ଅଛନ୍ତି। ନିଜେ ମେସିନ୍ ୟୁଟ୍ୟୁବ୍ ମାଧ୍ୟମରେ ଦେଖିକି ପାଇପାରିଥିଲି, ମେସିନ୍ ବାବଦରେ ଜାଣିଥିଲି, ମେସିନ୍ ମଗେଇଥିଲି। ମଗେଇକି ଯାହାଫଳରେ କି ମୁଁ ଆଜି ତା ଦେହରୁ ଛୁଆ ବାହାର କରିପାରୁଛି, ଛୁଆ ପ୍ରଡକ୍ସନ୍ କରି ମୁଁ ମୋର ନିଜେ ସ୍ୱାବଲମ୍ବୀ ହୋଇପାରିଛି। ଏହି ଫାର୍ମରେ ଗୁଣ୍ଡୁରୀ ଚଢ଼େଇ ଅଣ୍ଡାରୁ ଚିଆଁ ସୃଷ୍ଟି ବ୍ୟବସ୍ଥା କରାଯାଇଛି। 2 ଅଲଗା ଅଲଗା ହ୍ୟାଚେରୀ ମେସିନ୍ରେ ଅଣ୍ଡାଗୁଡ଼ିକୁ 14-18 ଦିନ ରଖିବା ପରେ ଅଣ୍ଡା ଫୁଟି ଚିଆଁ ବାହାରିଥାଏ। ପ୍ରଫୁଲ୍ଲ ଏଭଳି ମେସିନ୍ ୟୁଟ୍ୟୁବ୍ରୁ ଦେଖି ମଗାଇଥିବା କହିଛନ୍ତି। ସେପଟେ ପ୍ରବାସକୁ କାମ ଅନ୍ୱେଷଣରେ ଯାଉଥିବା ଯୁବକମାନେ ଏଭଳି ଫାର୍ମ ଜରିଆରେ ନିଜ ଗାଁରେ ରୋଜଗାରୀ ହୋଇପାରିବେ। ଏ ଚଢ଼େଇର ମାଂସ ଓ ଅଣ୍ଡା ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟପ୍ରଦ ବୋଲି କହିଛନ୍ତି। ଏଠାରୁ ଚଢ଼େଇ ପାଳନ ବାବଦରେ ଜାଣି ନିଜେ ଏକ ଫାର୍ମ ତିଆରି କରିବା ପାଇଁ ଆଗ୍ରହୀ ଥିବା 2 ଯୁବକ ରମେଶ ଦାସ ଓ ଦିଲୀପ ମହାପାତ୍ର। ପ୍ରତ୍ୟେକ ଲୋକ ଆସୁଛନ୍ତି, ଅଣ୍ଡା ନେଉଛନ୍ତି, ମାଂସ ବି ଖାଉଛନ୍ତି, ଯେଉଁଟା କି ବାହାରେ ଯେଉଁ ମଟନ ଚିକେନ ଖାଉଛନ୍ତି ଯେଉଁଟା ରୋଗ ବି କରୁଛନ୍ତି, ତା ଅପେକ୍ଷା ଏଇଟା ଭଲ ସୁସ୍ଥ ରଖୁଛି। ଗୁଣ୍ଡୁରୀ ଚଢ଼େଇ ଏଠି ମିଳୁଛି ବୋଲି ଆମେ କିଛି ଲୋକଙ୍କଠୁ ନୟାଗଡ଼ରୁ ଶୁଣିଲୁ। ନୟାଗଡ଼ ଶୁଣିଲା ପରେ ମୁଁ ଆସିବି 2 ଖଣ୍ଡେ ନେଇକି ଯାଇଛି ଏଠୁ, ନେଇକି ଖାଇଲା ପରେ ତା ଟେଷ୍ଟ ବି ଅଲଗା ପ୍ରକାର ପୁରା। ତେଣୁକରି ତାକୁ ଚାହିଁକି ଆମେ ଗାଁର କିଛି ଲୋକ ମେଳ ହେଇକି 2-3 ଜଣ ଆସିଛୁ, ଆସିକି ତାଙ୍କ ପାଖରୁ ଏଇ ଭାଇଙ୍କଠୁ ଶିଖିବୁ କେମିତି କ'ଣ ତାର ଖାଦ୍ୟ ପେୟ କ'ଣ କେମିତି ଅଛି ଚଢ଼େଇର, ତାକୁ ଯଦି ଶିଖିକିନା ଆମେ ଗୋଟେ ଫାର୍ମ କରିବୁ ବୋଲିକି ଇଚ୍ଛା କରିକି ଦେଖିବୁ। ୟୁଟ୍ୟୁବ୍ରୁ ଏଭଳି ନୂଆ ପ୍ରକାର ଜୀବିକା ଖୋଜି ପ୍ରଫୁଲ୍ଲ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଆଲୋକବର୍ତ୍ତିକା। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।